ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା, ଜ୍ୟୋତିର୍ବିଦ। ମୋର ଜ୍ୟୋତିଷ ଶାସ୍ତ୍ର ଭିତ୍ତିକ ଚ୍ୟାନେଲ କୁଣ୍ଡଳୀରୁ ଭବିଷ୍ୟତରୁ ଆପଣମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ବିଗତ ଅଧ୍ୟାୟରେ ଆମେମାନେ ଆମର ବୃତ୍ତି ଜୀବିକା ବା ଇଂରାଜୀରେ ଯାହାକୁ ପ୍ରଫେସନ୍ କହନ୍ତି, ତାକୁ କେମିତି ଜାଣିବା, ସେଇ ଅନୁସାରେ କେତେ ଗୁଡ଼ିଏ ସୂତ୍ର ଆମେ ଆଲୋଚନା କରିଥିଲେ। ଚୁମ୍ବକରେ ସେ ସୂତ୍ର ଗୁଡ଼ିକ ହେଲା, ଭାବ ଅନୁସାରେ ବିଭିନ୍ନ ଭାବରେ ଯଦି ସବଳ ଥିବ, ତାହେଲେ ସେଇ ଅନୁସାରେ କ'ଣ ବୃତ୍ତିଟା ଆମେ ଅବଲମ୍ବନ କଲେ ଭଲ ହେବ, ତା ବିଷୟରେ ଆଲୋଚନା କରିଥିଲେ। ସେମିତି ଲଗ୍ନ କୁଣ୍ଡଳୀର ଦଶମ ଅଧିପତି ଯେଉଁ ଭାବରେ ଅଛନ୍ତି, ତାକୁ ଧରିକି ଆମେ କେଉଁ ଭାବରେ ରହିଲେ ଆମେ ସେଇ ଚାକିରି କଲେ ଭଲ ହେବ, ତା ବିଷୟରେ ଆମେ ଆଲୋଚନା କରିଥିଲେ। କାରଣ ଦଶମ ଅଧିପତି ବା ଦଶମ ସ୍ଥାନ ହେଉଛି କର୍ମଫଳ, କର୍ମସ୍ଥାନ। ତେଣୁ କର୍ମଫଳର ଅଧିପତି ଯେଉଁ ଭାବରେ ରହନ୍ତି, ସେଇ ଭାବରେ ଯଦି ଆମର ଜୀବିକାଟାକୁ ଆମେ ବାଛିବା, ତାହେଲେ ତାହା ଭଲ ହେବ। ସେମିତି ତୃତୀୟ ସୂତ୍ର ଆମେ ହେଇଥିଲେ, ଲଗ୍ନ କୁଣ୍ଡଳୀରେ ଗ୍ରହମାନେ ସବୁ 9ଟା ଯାକ ଗ୍ରହ ବିଭିନ୍ନ ଗୃହରେ ଅବସ୍ଥାନ କରିଥାନ୍ତି। ଯେଉଁ ଗୃହ ସବଳ ଥାଏ ବା ବହୁତ ଭଲ ସ୍ଥିତିରେ ଥାଆନ୍ତି, ତାଙ୍କର ସମ୍ପର୍କିତ ଯଦି ଆମେ ବୃତ୍ତି ଆମେ ଅବଲମ୍ବନ କରିବା, ସେଇଟା ବି ଭଲ ହେବ। ତେଣୁ ବିଗତ ଅଧ୍ୟାୟରେ ଆମେ ଏଇ ତିନୋଟି ଜିନିଷ ଆଲୋଚନା କରିଥିଲେ। ଆଜି ନୂତନ ବିଷୟ ଆମେ ଟିକେ ଆଲୋଚନା କରିବା। ଅଧିକାଂଶ ପିଲା ବା ସେମାନେ ପାଠପଢ଼ା ସରିବା ପରେ ବହୁତ କନଫ୍ୟୁଜ୍ ହୋଇଥାନ୍ତି। କେତେଜଣ ପିଲାଙ୍କ ପାଖରେ ଯଦି ପଇସା ଥିବ, ତ ବାପାଙ୍କର ଆର୍ଥିକ ଅବସ୍ଥା ସମ୍ବଳ ଥିବ, ସେମାନେ ଚାହୁଁଥିବେ ମୁଁ ଭଲ ବିଜନେସମ୍ୟାନ୍ଟେ ହେବି, ବେପାର କରିବି। ଆଉ କେତେଜଣ ଚାକିରି କରିବେ, ଚାକିରି ଭଲ ଚାକିରି କରିବାକୁ ସମସ୍ତେ ଚାହାନ୍ତି। କିନ୍ତୁ କିଏ ବେପାର କରିବ ବା କିଏ ସରକାରୀ ଚାକିରି କରିବ ବା କିଏ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିବ, ଏଇସବୁ ଜିନିଷ ଆମେ ଜାଣିବା ପାଇଁ ପ୍ରାୟ ଅଧିକାଂଶ ଜ୍ୟୋତିର୍ବିଦଙ୍କ ପାଖରେ ବହୁତ ଭିଡ଼। ସମସ୍ତଙ୍କର ମୁଖ୍ୟ ପ୍ରଶ୍ନ, ଚାକିରି କରିବୁ ନା ବେପାର କରିବୁ? ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ବେପାର ବିଜନେସ୍ କେମିତି ଭଲ ହେବ ଆମେ ଜାଣିବା। ପ୍ରଥମେ ଜାତକର ବୁଧ ହେଲେ, ବୁଧ ଆଉ ଚନ୍ଦ୍ର ଏ ଦୁଇ ଜଣ ଯାକ ହେଲେ ବିଜନେସ୍ କାରକ ଗ୍ରହ, ବିଜନେସ୍ କରିବା ବା ବେପାର କରିବାର କାରକ ଗ୍ରହ। ବୁଧ ହେଲେ ବୁଦ୍ଧିର କାରକ ଓ ବେପାରର କାରକ, ସେମିତି ଚନ୍ଦ୍ର ବି ହେଲେ ବେପାରର କାରକ। ଶନି ହେଲେ ମେହନତ ବା ପରିଶ୍ରମର କାରକ। ତେଣୁ ଯଦି କୁଣ୍ଡଳୀରେ ବୁଧ ଭଲ ସ୍ଥାନରେ ନିଜେ ବଳିଥିବେ, ସ୍ୱଗୃହୀ ନିଜ ଗୃହରେ ଥିବେ ବା ଉଚ୍ଚସ୍ଥ ଥିବେ ବା ବନ୍ଧୁଙ୍କ ଗୃହରେ ଥିବେ, ତେବେ ସେ ବ୍ୟକ୍ତି ବେପାର କଲେ ବହୁତ ସଫଳତା ପାଇବେ। ସେମିତି ବୁଧଙ୍କ ସହିତ ଯଦି ଶନି ସକାରାତ୍ମକ ଥିବେ, ତେବେ ଆହୁରି ଭଲ। ବୁଧଙ୍କ ସହିତ ଶୁକ୍ର ସକାରାତ୍ମକ ଥିଲେ ସେ ବେପାରରେ ବହୁତ ସମୃଦ୍ଧିଶାଳୀ ହେବେ, କାରଣ ଶୁକ୍ର ହେଲେ ସୃଜନାତ୍ମକ ଗ୍ରହ ବା କ୍ରିଏଟିଭିଟି। ଏ କ୍ଷେତ୍ରରେ ବ୍ୟକ୍ତିଙ୍କୁ ବାଧ୍ୟ କରିବା ଦରକାର ନାହିଁ, ସେ ନିଜ ଆଡ଼ୁ ବ୍ୟବସାୟ କରିବାକୁ ମନ ବଳାଇବେ। ସେମିତି ଯଦି ବୁଧ, ଶନି ଆଉ ମଙ୍ଗଳ ଭଲ ସ୍ଥିତିରେ ଥିଲେ, ସେ ଜମି କୋଠା ବା ଯେଉଁଟା ଆମେ ରିଅଲ ଇଷ୍ଟେଟ୍ ସମ୍ବନ୍ଧୀୟ ବ୍ୟବସାୟ କଲେ ଭଲ ଆଗେଇବେ, କାରଣ ମଙ୍ଗଳ ଭୂମିର କାରକ। ସେମିତି ବୁଧ, ଶନି, ଗୁରୁ ଭଲ ସ୍ଥିତିରେ ଥିଲେ ସେ ଶିକ୍ଷା ଅନୁଷ୍ଠାନ କଲେ ବହୁତ ଭଲ ଫଳ ପାଇବେ। ତାପରେ ଆମେ ଆସିବା ସରକାରୀ ଚାକିରି। ସରକାରୀ ଚାକିରିର କାରକ ଗ୍ରହ ହେଲେ ରବି। ଯଦି କୁଣ୍ଡଳୀରେ ରବି ଭଲ ସ୍ଥିତିରେ ବା କର୍ମ ସମ୍ବନ୍ଧୀୟ ଗୃହ ଦଶମ ଭାବରେ ଅବସ୍ଥିତ ଥାଆନ୍ତି ବା କର୍ମସ୍ଥାନ ସହିତ ଜଡ଼ିତ ଥାଆନ୍ତି, ଦଶମ ଭାବ ସହିତ ଯଦି ଜଡ଼ିତ ଥାଆନ୍ତି ଏବଂ ରବି ଯଦି ସବଳ ଥିଲେ, ସେ ବ୍ୟକ୍ତିର ସରକାରୀ ଚାକିରି ପାଇବାର ଆଶା ଅଧିକ। ରବିଙ୍କ ସହିତ ଗୁରୁ ଓ ମଙ୍ଗଳ ଭଲରେ ଥିଲେ ଚାକିରି ପାଇବାର ଆଶା ଆହୁରି ଅଧିକ। କିନ୍ତୁ ଏ ସ୍ଥିତିରେ ବ୍ୟକ୍ତିର ଶିକ୍ଷା ସେଇଭଳି ଦୃଢ଼ ଥିବା ଦରକାର। ଆଉ ବ୍ୟକ୍ତି ଇଆଡ଼େ ପାଠ ପଢ଼ିନଥିବ, ରବି ଭଲ ସ୍ଥାନରେ ଥିଲେ ସିଏ କି ଚାକିରି ପାଇବ? ଗଭର୍ଣ୍ଣମେଣ୍ଟ ଚାକିରି ପାଇବନି। ଗଭର୍ଣ୍ଣମେଣ୍ଟ ଚାକିରି ଯଦି ପାଇବ, କେଉଁଠି ପିଅନ ଚାକିରି ପାଇବ। ତେଣୁ ଆମକୁ ତା'ର ଶିକ୍ଷାଟା ବି ସବୁ ଜିନିଷ ଦରକାର। ଶିକ୍ଷା ପାଇଁ ବୁଧ, ବୃହସ୍ପତି ଏମାନେ ସବୁ ହେଲେ କାରକ ଗ୍ରହ। ରବି ବି ଶିକ୍ଷା ପାଇଁ ବି କାରକ ଗ୍ରହ। ଶିକ୍ଷା ଦୁର୍ବଳ ଥିଲେ ସରକାରୀ ଚାକିରି ମିଳିବା କଷ୍ଟ। ତେଣୁ ବର୍ତ୍ତମାନ ଆମେ ସୂତ୍ର ଗୁଡ଼ିକ ଜାଣିବା। ବୃତ୍ତି ବା ବେପାର, ଚାକିରି ବା ବେପାର, ୟା ବିଷୟରେ ଆମେ କ'ଣ କ'ଣ କେମିତି ଆମେ ତର୍ଜମା କରିବା କୁଣ୍ଡଳୀ। କୁଣ୍ଡଳୀରେ ଆମେ ପ୍ରଥମେ ଦେଖିବା କେନ୍ଦ୍ର ସ୍ଥାନ ବା ଯାହାକୁ କହନ୍ତି ବିଷ୍ଣୁଙ୍କ ସ୍ଥାନ, ଯଥା ଲଗ୍ନ, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନ ଓ ଦଶମ ଭାବ ନିହାତି ଦେଖିବା କଥା। ଏଥିରେ ଦଶମ ଭାବ ହେଉଛି କର୍ମସ୍ଥାନ। କର୍ମସ୍ଥାନ ସବୁଠାରୁ ଭଲ ଭାବ। ତ୍ରିକୋଣ ବା ଲକ୍ଷ୍ମୀଙ୍କ ସ୍ଥାନ ଯାହାକୁ କହନ୍ତି, ସେଇଟା ହେଉଛି ଲଗ୍ନ, ପଞ୍ଚମ ଆଉ ନବମ। ଏଠାରେ ନବମ ଭାବ ସବୁଠାରୁ ଭଲ। ତେଣୁ ଆମର ଲଗ୍ନ ସ୍ଥାନଟା କେନ୍ଦ୍ର ସ୍ଥାନରେ ଅବସ୍ଥିତ, ତ୍ରିକୋଣରେ ବି ଅବସ୍ଥିତ। ଯଦି କାହାର କୁଣ୍ଡଳୀରେ କର୍ମଭାବ ଓ ଭାଗ୍ୟଭାବ ଭଲ, ତେବେ ସେ ବ୍ୟକ୍ତିର ସଦାବେଳେ ଭଲ ହେବ। ନବମ ସ୍ଥାନ ଆଉ କର୍ମସ୍ଥାନ ଦଶମ ସ୍ଥାନ ଯାହାର ଭଲ, ତାହେଲେ ସେ ନିଶ୍ଚିନ୍ତ ଭାବରେ ବଢ଼ିଆ ତା'ର ପ୍ରଫେସନ୍ ବଢ଼ିଆ ହେବ। ସେ ବିଜନେସ୍ କରୁ, ଚାକିରି କରୁ, ସବୁବେଳେ ଭଲ ହେବ। କିନ୍ତୁ ଯଦି ନବମ ସ୍ଥାନ ବା ଭାଗ୍ୟସ୍ଥାନ ଖରାପ, ତେବେ ତା'ର କର୍ମରେ କିଛି ନା କିଛି ଖରାପ ବା ସମସ୍ୟା ଆସିବ। ତାପରେ ଯେକୌଣସି ଗ୍ରହ ତ୍ରିକ୍ ସ୍ଥାନ, ଯେଉଁଟାକୁ ଖରାପ ସ୍ଥାନ ଆମେ କହୁ, ଷଷ୍ଠ, ଅଷ୍ଟମ ବା ଦ୍ୱାଦଶରେ ଯଦି ଅବସ୍ଥାନ କରିଥିଲେ ଭଲ ଫଳ ଦେବେ ନାହିଁ। ତେଣୁ ବୃତ୍ତି ବା ଜୀବିକା ଭଲ ହେବା ପାଇଁ ଆମକୁ କ'ଣ ଦେଖିବାକୁ ପଡ଼ିବ? ଆମକୁ ପ୍ରଥମେ ତିନିଟା ଜିନିଷ ଦେଖିବାକୁ ପଡ଼ିବ। ପ୍ରଥମ ହେଲା କୁଣ୍ଡଳୀର ଲଗ୍ନେଶଙ୍କର ବଳ, ସେ କେଉଁ ଗୃହରେ ଅଛନ୍ତି। ଦଶମେଶ ବା କର୍ମସ୍ଥାନର ଅଧିପତି ଯିଏ, ସିଏ ତାଙ୍କର ବଳ, ସେ କେଉଁ ଗୃହରେ ଅଛନ୍ତି। ଦଶମ ଭାବ ବା କର୍ମସ୍ଥାନରେ କେଉଁ କେଉଁ ଗ୍ରହ ଅଛନ୍ତି ବା ସେଇ ଘରକୁ କାହାର ଦୃଷ୍ଟି ଆସୁଛି। ଯଦି କୁଣ୍ଡଳୀରେ ଏଇ ତିନୋଟି ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ଯଦି କୁଣ୍ଡଳୀରେ ଲଗ୍ନେଶ ବଳଶାଳୀ ଉଚ୍ଚସ୍ଥ ଏବଂ ଦଶମ ଭାବର ସ୍ୱାମୀ ବଳଶାଳୀ ଉଚ୍ଚସ୍ଥ ନିଜ ମିତ୍ର ଗୃହରେ ଥିବେ ଓ ଦଶମ ଭାବରେ ଶୁଭ ଗ୍ରହ ଥିବେ ବା ଶୁଭ ଗ୍ରହଙ୍କର ଦୃଷ୍ଟି ମିଳୁଥିବ, ତେବେ ତାର ବୃତ୍ତି 50%ରୁ 70% ଭଲ ବୋଲି ଧରିପାରିବା। ସେମିତି ଦଶମ ଗୃହକୁ ଶୁଭ ଗ୍ରହଙ୍କର ଦୃଷ୍ଟି ଥିଲେ ଭଲ ଓ ପାପୀଙ୍କ ଗ୍ରହ ଦୃଷ୍ଟି ଖରାପ। ଦଶମ ଭାବର ବଳାବଳ ଓ ଦଶମେଶଙ୍କର ଷଡ଼ବଳ ଦେଖିବା ଦରକାର। ଦଶମ ଭାବର ସର୍ବାଷ୍ଟକ ଫଳ 28ରୁ ଯେତେ ଅଧିକ ହେବ ସେତେ ଭଲ। ଉପରେ ଲିଖିତ ଯେଉଁ ଛଅଟି ଯାକ ସୂତ୍ର ମୁଁ କହିଲି, ତାକୁ ଯଦି ତର୍ଜମା କରି ବୃତ୍ତି ନିର୍ଦ୍ଧାରଣ କରିହେବ। ତାପରେ ଆଉ କ'ଣ ଆମେ ଦେଖିବା? ଦଶମାଂଶ କୁଣ୍ଡଳୀ, ଯାହାକୁ କୁହନ୍ତି D10। D10ରେ ବି ଲଗ୍ନେଶ ଭଲରେ ଥିବା ଦରକାର, ଯଥା କେନ୍ଦ୍ର, ତ୍ରିକୋଣ, ଉଚ୍ଚସ୍ଥ, ବଳି ଓ ମିତ୍ର ଗୃହରେ ଥିଲେ ଭଲ ଫଳ। ସେମିତି D10ର କେନ୍ଦ୍ରରେ ଲଗ୍ନ, ଦଶମ, ସପ୍ତମ, ଚତୁର୍ଥରେ ଥିବା ଗ୍ରହଙ୍କ କେନ୍ଦ୍ରର ପ୍ରଥମେ ହେଲା ଲଗ୍ନ ଗୃହ, ତାପରେ ଦଶମ ଗୃହ, ତାପରେ ସପ୍ତମ ଗୃହ, ତାପରେ ଶେଷରେ ଚତୁର୍ଥ ଗୃହରେ ଥିବା ଗ୍ରହ ଜାଣିବା ଦରକାର। ବୃତ୍ତିରେ ଏହିସବୁ ଗ୍ରହଙ୍କର ଦଶା ବା ଅନ୍ତର୍ଦଶା ଯେତେବେଳେ ଆସେ, ବୃତ୍ତିରେ ବହୁତ କିଛି ପରିବର୍ତ୍ତନ ଆଶା ହୁଏ, ଯଥା ନୂତନ ଚାକିରି, ପଦୋନ୍ନତି, ବଦଳି, ବେପାର ପରିବର୍ତ୍ତନ ଇତ୍ୟାଦି। ସେମିତି ଯଦି କୌଣସି ଜାତକରେ ଲଗ୍ନେଶ ଭଲ ସ୍ଥିତିରେ ନଥିବେ, ଦଶମେଶ ଭଲ ସ୍ଥିତିରେ ନଥିବେ, ଦଶମ ଭାବରେ ପାପୀ ଗ୍ରହ ଥିବେ, ତେବେ ତା'ର ଜୀବନରେ କର୍ମ ପାଇଁ ସଦାବେଳେ ସମସ୍ୟା ରହିବ। ଚାକିରି ମିଳିବନି, ବ୍ୟବସାୟ ଚାଲିବନି ବା ବ୍ୟବସାୟରେ ମାନ୍ଦା ହେବା ନିଶ୍ଚିନ୍ତ। ସେମିତି ଅଲଗା ସୂତ୍ର ହେଉଛି ଭାଗ୍ୟେଶ ବା ନବମ ଅଧିପତି ସଦାବେଳେ ଲଗ୍ନେଶଙ୍କର ମିତ୍ର। ଭାଗ୍ୟସ୍ଥାନରେ କେଉଁ ଗ୍ରହ ଅଛନ୍ତି ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଭାଗ୍ୟେଶ ଭଲ ସ୍ଥିତିରେ ଥିଲେ ବା ନବମ ସ୍ଥାନର ଅଧିପତି ଭଲ ସ୍ଥିତିରେ ଥିଲେ, ଚାକିରି ନ ମିଳିଲେ ବି ତାକୁ ବହୁତ ଅନ୍ୟ ବୃତ୍ତିରେ ସଫଳତା ମିଳିବ। କୁଣ୍ଡଳୀର ଦ୍ୱିତୀୟ ଓ ଏକାଦଶ ସ୍ଥାନକୁ ଜାତକର ଆୟ ସ୍ଥାନ ବୋଲି କୁହନ୍ତି। ଏହି ଗୃହକୁ ଜୀବିକାରୁ ସଫଳତା ମିଳିବ କି ନାହିଁ ତାହା ବି ଅନୁମାନ କରାଯାଇପାରେ। ତେଣୁ ଏଇ ଦୁଇଟା ଯାକ ଗୃହକୁ ବି ଦେଖିବା ଦରକାର। କୁଣ୍ଡଳୀର ପଞ୍ଚମ ସ୍ଥାନରୁ ଜାତକର ବୁଦ୍ଧି ଓ ବିଦ୍ୟା ବିଷୟରେ ଜଣାପଡ଼େ। ଯଦି ପିଲାର ବୁଦ୍ଧି ଅଛି ଓ ବିଦ୍ୟାରେ ସେ ଭଲ, ତାହେଲେ ବି ତାକୁ ଭଲ ଚାକିରି ମିଳିପାରେ, ତାକୁ ବି ଟିକେ ଦେଖିବା ଦରକାର। କୁଣ୍ଡଳୀର ଚତୁର୍ଥ ଭାବକୁ ଜୀବିକାରୁ ମିଳିଥିବା ସୁଖ ବିଷୟରେ ଜଣାପଡ଼େ। ତେଣୁ ଚତୁର୍ଥ ଭାବକୁ କହନ୍ତି ସୁଖ ସ୍ଥାନ। ସିଏ କେମିତି ଅଛି, ସେ ସବଳ ଅଛି କି ଦୁର୍ବଳ ଅଛି କି ପୀଡ଼ିତ ଅଛି, ତାକୁ ମଧ୍ୟ ଦେଖିବା ଦରକାର। ତାପରେ କେତେ ଗୁଡ଼ିଏ ଯୋଗ ମଧ୍ୟ କୁଣ୍ଡଳୀରେ ଧନ ବିଷୟରେ ସଂକେତ ଦେଇଥାନ୍ତି। ଯଦି ଏକାଦଶ ସ୍ଥାନ ଭଲ ଥାଏ ଏବଂ ମହାଲକ୍ଷ୍ମୀ ଯୋଗ କୁଣ୍ଡଳୀରେ ଥାଏ, ତେବେ ସେହି ବ୍ୟକ୍ତି ବ୍ୟବସାୟରୁ ବହୁତ ଧନ ପାଏ। ସେମିତି କୁଣ୍ଡଳୀରେ ଆମକୁ ଅର୍ଥ ତ୍ରିକୋଣ କହନ୍ତି। ଦ୍ୱିତୀୟ ଘର, ଷଷ୍ଠ ଘର, ଦଶମ ଗୃହକୁ କୁହାଯାଏ ଅର୍ଥ ତ୍ରିକୋଣ। ଏହାର ବଳରୁ ଆମେ ଜୀବିକା ବିଷୟରେ ସୂଚନା ପାଇପାରିବା। କୁଣ୍ଡଳୀର ଷଷ୍ଠ ଓ ଦଶମ ସ୍ଥାନ ଦେଖି ତୁଳନା କରିବାକୁ ପଡ଼ିବ। ଷଷ୍ଠ ସ୍ଥାନ ଆମେ ଜାଣିଛେ ତ୍ରିକ୍ ସ୍ଥାନଟା ଖରାପ, କିନ୍ତୁ ଅର୍ଥ ତ୍ରିକୋଣରେ କାହିଁକି ଦେଇଛି? କିନ୍ତୁ ଷଷ୍ଠ ସ୍ଥାନରୁ ଆମେ ଏଇଟା ହେଉଛି ହାଉସ୍ ଅଫ୍ କମ୍ପିଟିସନ୍। ପିଲାର ଯଦି ବୁଦ୍ଧି ଥିବ ବା ଷଷ୍ଠ ସ୍ଥାନ ଯଦି ବଳିଥିବ, ସେ ଯେକୌଣସି ପରୀକ୍ଷା ଦେବ, ସରକାରୀ ଚାକିରି ବା ଯାହା ଦେବ, ସବୁବେଳେ ତାର ସେ ଉତ୍ତୀର୍ଣ୍ଣ ହେବ ବା ବଢ଼ିଆ ଚାକିରି ବି ପାଇବ। ତେଣୁ ସେଇଥିପାଇଁ ଷଷ୍ଠ ସ୍ଥାନକୁ ବି ଆମେ ଅର୍ଥ ତ୍ରିକୋଣରେ ରଖିଛେ। ଯଦି ଷଷ୍ଠ ସ୍ଥାନ ଦଶମ ସ୍ଥାନ ଠାରୁ ବଳଶାଳୀ, ତେବେ ସେ ବ୍ୟକ୍ତି ଚାକିରି କରିବ, ଅନ୍ୟଥା ସେ ବିଜନେସ୍ କରିବ ବା ବେପାର କରିବ। ସେମିତି ଆମକୁ ଦଶମ ସ୍ଥାନ ଲଗ୍ନ, ରବି, ଶନି ଓ ଚନ୍ଦ୍ରଙ୍କର ବଳ ଦେଖିବାକୁ ପଡ଼ିବ। ଯଦି ସେମାନେ ବଳଶାଳୀ ତେବେ ଯଶ ଓ କ୍ଷମତା ବହୁତ ମିଳିବ, କିନ୍ତୁ ଯଦି ନଥାଏ ତେବେ ସେମାନଙ୍କ ବଳାବଳରୁ ଭଲ, ସାଧାରଣ କି ଖରାପ ତାହା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଆଜି ପାଇଁ ଆମେ ଜୀବିକା ନିର୍ଣ୍ଣୟର ତ ସୂତ୍ର ସବୁ ଆମେ ଜାଣିଗଲେ। ୟାର ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ କିଛି ଜାଣିବା, ଜାତକକୁ ଆମେ କେମିତି ଭଲ ଥିଲେ ସରକାରୀ ଚାକିରି କରିବ, ବ୍ୟବସାୟ କରିବ, ବା କେମିତି ଭଲ ହେବ ମନ୍ଦ ହେବ ଆଲୋଚନା କରେ। ଆଉ କିଛି ବିଷୟରେ ଆମେ ଆଲୋଚନା କରିବା ଯେ ଜାତକକୁ ଚାକିରି କେବେ ମିଳିବ। ସମସ୍ତେ ଆସିକି ପଚାରିଥାନ୍ତି କେବେ ମୋତେ ଚାକିରି ମିଳିବ, ବା ଯେଉଁମାନେ ସରକାରୀ ଚାକିରି କରିଥାନ୍ତି ବେଳେବେଳେ ଅନ୍ୟମାନେ ସବୁ ଜାତକ ଜ୍ୟୋତିଷ ପାଖକୁ ଆସିକି ପଚାରନ୍ତି ଯେ ମୋର ବଦଳି କେବେ ହେବ, ଏଇସବୁ ବିଷୟରେ। ତେଣୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆମେ କେବେ ସରକାରୀ ଚାକିରି ମିଳିବ ବା ବୃତ୍ତିରେ ସେମାନେ ଭଲ କରିବେ, ଆଉ ଦ୍ୱିତୀୟରେ ବଦଳି ବିଷୟ, ଏ ବିଷୟ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଅଡ଼ିଓଟି ଭଲ ଲାଗିଛି ତେବେ ଆପଣ ଏହାକୁ ଲାଇକ୍ କରିବେ। ଆଗରୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି ଏବଂ ବହୁ ମାତ୍ରାରେ ଏହାକୁ ସେୟାର କରିବେ।